ପାଣ୍ଡିଆନ ଜଣେ ପ୍ରଖତ ଲୋକ କାମ କରିବାରେ ଏକ ନମ୍ବର, ନୋଟ ଆଦାୟ କରି ଡିପୋଜିଟ୍ କରିବାରେ ଏକ ନମ୍ବର, ଆଡମିନିଷ୍ଟ୍ରେସନ ଏକ ନମ୍ବର ଆସିଥିବ, ଲୋକ ଦେଇଥିବେ, ହଁ ହେଇଥିବ, ଆଦାୟ ହେଇଛି। ପାଣ୍ଡିଆନ ଜଣେ ପ୍ରଖତ ଲୋକ କାମ କରିବାରେ ଏକ ନମ୍ବର, ନୋଟ ଆଦାୟ କରି ଡିପୋଜିଟ୍ କରିବାରେ ଏକ ନମ୍ବର, ଆଡମିନିଷ୍ଟ୍ରେସନ ଏକ ନମ୍ବର। ଏଇ ଯେଉଁ ପିରିୟଡ଼ଟା ଚାଲିଛି ଏଇନା ଚଲେଇଛନ୍ତି, ମୋଟା ଅଙ୍କ ଆସିଛି, ଡିପୋଜିଟ୍ ହେଇଛି, ପାର୍ଟି ଚାନ୍ଦା ବଢ଼ିଛି, ଏ କିଛି ନୂଆ କଥା ନୁହଁ। ଇଣ୍ଡିଆରେ ଏଇନା ନମ୍ବର ୱାନ୍ ଯାହାଙ୍କର ଘର ଭଡ଼ା ଥିଲା, ଭଡ଼ାରେ ଚାଲିଥିଲା ବିଜେପି, 4,500 କୋଟି ଟଙ୍କା ଖର୍ଚ୍ଚ କରି ବିଜେପି ଅଫିସ କରିଛନ୍ତି ଦିଲ୍ଲୀରେ, ସେ ହାରାହାରି 17,000 କୋଟି ଟଙ୍କା ଏଇନା ତାଙ୍କର ହ୍ୱାଇଟ୍ ମନି ଦେଖାଉଛନ୍ତି, ପାର୍ଟି ଚାନ୍ଦା। ତେଣୁ ବଡ଼ କଥା ନୁହଁ, ଯିଏ ପାୱାରରେ ରହିବେ ଲୋକ ତାଙ୍କୁ ପଇସା ଦେବେ, ଦେଇଛନ୍ତି।